ଥରେ ଗୋଟିଏ ଗାଁରେ ଜଣେ ବ୍ୟବସାୟୀ ତା ପରିବାର ସହିତ ରହୁଥିଲା। ବ୍ୟବସାୟୀ ପାଖରେ ଗୋଟିଏ ଗଧ ଥିଲା, ଯେଉଁଥିରେ ସେ ଜିନିଷପତ୍ର ନେବା ଆଣିବା କରୁଥିଲା। ଦିନେ ବ୍ୟବସାୟୀ ତା ପୁଅକୁ କହିଲା, ପୁଅ, ତୁ ଗଧକୁ ଖାଇବାକୁ ଦେଇଛୁ? ପୁଅ କହିଲା, ହଁ ବାପା, ମୁଁ ଗଧକୁ ଚାରା ଖାଇବାକୁ ଦେଇଛି। ବ୍ୟବସାୟୀ କହିଲା, ଆଜି ଆମେ ପାଖ ସହରର ବଜାରକୁ ଯିବା ଓ କିଛି ଜିନିଷ କିଣି ଘରକୁ ଫେରି ଆସିବା। ଏହାପରେ ସେମାନେ ଗଧକୁ ସାଙ୍ଗରେ ନେଇ ବଜାର ଆଡ଼କୁ ଗଲେ। ରାସ୍ତାରେ ଯାଉ ଯାଉ ତାଙ୍କୁ ଗୋଟେ ଲୋକ ଦେଖାହେଲା। ଲୋକଟି କହିଲା, ଏତେ ସକାଳୁ କୁଆଡ଼େ ଚାଲି ଚାଲି ଯାଉଛ? ବ୍ୟବସାୟୀ କହିଲା, ଆମେ ସହରକୁ ଯାଉଛୁ ଭାଇ। ଲୋକଟି କହିଲା, ତମ ଭଳିଆ ମୂର୍ଖ ଲୋକ ମୁଁ ଦୁନିଆରେ ଦେଖି ନାହିଁ। ଗଧ ଥାଉ ଥାଉ ତମେ ଦୁଇ ଜଣ ଚାଲି ଚାଲି ଯାଉଛ। ସେମାନେ ଲୋକଟାର କଥା ଶୁଣି ଚିନ୍ତାରେ ପଡ଼ିଗଲେ। ପୁଅ କହିଲା, ଠିକ୍ କଥା ବାପା, ଆମେ ଚାଲିକି କାହିଁକି ଯାଉଛେ? ବ୍ୟବସାୟୀ କହିଲା, ଉପାୟ ଦେଇଥିବାରୁ ଧନ୍ୟବାଦ ଭାଇ। ଏହାପରେ ଲୋକଟି ସେଠାରୁ ଚାଲିଗଲା। ପୁଅ କହିଲା, ବାପା, ତମେ ଗଧ ଉପରେ ବସ, ମୁଁ ଚାଲିକି ଯାଇପାରିବି। ଏହାପରେ ବ୍ୟବସାୟୀ ଗଧ ଉପରେ ବସି ପଡ଼ିଲା ଓ ତା ପୁଅ ତା ସହିତ ଚାଲି ଚାଲି ଗଲା। କିଛି ଦୂର ଗଲା ପରେ ଜଣେ ମହିଳା ସେମାନଙ୍କୁ ଦେଖାହେଲେ। ମହିଳାଙ୍କୁ ଦେଖି ବ୍ୟବସାୟୀ କହିଲା, କଣ ହେଲା ମାଉସୀ, କିଛି ଅସୁବିଧା ଅଛି କି? ମହିଳା ଜଣକ କହିଲେ, ମୁଁ ତ ଠିକ୍ ଅଛି, ହେଲେ ତମ ଭଳିଆ ସ୍ୱାର୍ଥୀ ବାପା ମୁଁ ଦୁନିଆରେ ଦେଖି ନାହିଁ। ନିଜେ ଗଧ ଉପରେ ଆରାମରେ ବସି ପୁଅକୁ ଚଲାଇ ଚଲାଇ ନଉଛ। ଏହା ଶୁଣି ବ୍ୟବସାୟୀ କହିଲା, ତମ ମତ ଦେଇଥିବାରୁ ଧନ୍ୟବାଦ। ପୁଅ ତୁ ବସ, ମୁଁ ଚାଲିକି ଯାଉଛି। ଏହାପରେ ମହିଳା ଜଣକ ସେଠାରୁ ଚାଲିଗଲେ। ପୁଅ ଗଧ ଉପରେ ବସି ପଡ଼ିଲା ଓ ବାପା ଚାଲି ଚାଲି ସହର ଆଡ଼କୁ ଗଲେ। କିଛି ଦୂର ନ ଯାଉଣୁ ଜଣେ ବୃଦ୍ଧ ଲୋକ ସେମାନଙ୍କୁ ଦେଖାହେଲେ। ବୃଦ୍ଧ ଲୋକଟି କହିଲେ, ଆଜିକାଲି ପୁଅମାନଙ୍କୁ ପାରି ହେବ ନାହିଁ। ବାପା ଥାଉ ଥାଉ ନିଜେ ଗଧ ଉପରେ ବସିକି ଯାଉଛି। ଏହା କହି ବୃଦ୍ଧ ଲୋକ ସେଠାରୁ ଚାଲିଗଲେ। ବ୍ୟବସାୟୀ କହିଲା, ଏବେ କଣ କରିବା ପୁଅ? ପୁଅ କହିଲା, ବାପା, ଆମେ ଦୁଇ ଜଣ ଗଧ ଉପରେ ବସିକି ଯିବା। ତାପରେ ଦୁଇ ଜଣ ଗଧ ଉପରେ ବସି ସହର ଆଡ଼କୁ ଗଲେ। କିଛି ଦୂର ଗଲା ପରେ ଗୋଟିଏ ଛୋଟ ଝିଅ ସେମାନଙ୍କୁ ରାସ୍ତାରେ ଭେଟ ପଡ଼ିଲା। ଆରେ କେଡ଼େ ସୁନ୍ଦର ଗଧଟିଏ। ବ୍ୟବସାୟୀ କହିଲା, କଣ ହେଲା ଝିଅ? କି ବିଚରା ଗଧ, ଏହାକୁ ଦେଖିଲେ ଜଣା ପଡୁଛି ଗଧକୁ କେତେ କଷ୍ଟ ହଉଛି। ତମେ ଦୁଇ ଜଣ ଗଧ ଉପରେ ବସି ଗଧକୁ କଷ୍ଟ ଦଉଛ, ବିଚରା ଗଧ। ଏହା କହି
ଝିଅଟି ସେଠାରୁ ଚାଲିଗଲା। ବ୍ୟବସାୟୀ କହିଲା, ଏବେ କ'ଣ କରିବା ପୁଅ? ବ୍ୟବସାୟୀର ପୁଅ ଉତ୍ତର ଦେଲା, ଝିଅ ଠିକ୍ କଥା କହିଛି ବାପା। ଲୋକେ କହିବେ ଗଧକୁ କେତେ କଷ୍ଟ ଦଉଛୁ। ଚାଲ ଆମେ ଗଧକୁ ଉଠାଇକି ନେବା। ଏହାପରେ ବ୍ୟବସାୟୀ ନିଜେ ଗଧକୁ କାନ୍ଧରେ ଉଠାଇ ସହର ଆଡ଼କୁ ଚାଲିଲା। କିଛି ସମୟ ପରେ ସେମାନେ ସହର ପାଖରେ ପହଞ୍ଚିଗଲେ। ଗଧକୁ କାନ୍ଧରେ ଉଠାଇଥିବାର ଦେଖି ସମସ୍ତେ ସେମାନଙ୍କ ଉପରେ ହସିବାକୁ ଲାଗିଲେ। ଏହା ଦେଖି ବ୍ୟବସାୟୀ ବୁଝିଗଲା। ପୁଅ କହିଲା, ଏବେ କାହିଁକି ଏମାନେ ଆମ ଉପରେ ହସୁଛନ୍ତି? ବ୍ୟବସାୟୀ କହିଲା, ଆରେ ଆମେ କେଡ଼େ ମୂର୍ଖ। ଆମେ କେବେ ବି ଜୀବନରେ ଏକା ସାଙ୍ଗରେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ଏହାପରେ ସେମାନେ ବଜାର କରିସାରି କାହା କଥା ନ ଶୁଣି ଗଧ ଉପରେ 2 ଜଣ ବସି ଘରକୁ ଫେରି ଆସିଲେ। ଦୁନିଆରେ ସମସ୍ତଙ୍କ ମତ ଭିନ୍ନ ଭିନ୍ନ, ତେଣୁ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସମ୍ଭବ ନୁହେଁ।